ଜୀବମାନଙ୍କୁ ଜୀବକୋଷରେ ଥିବା ନ୍ୟଷ୍ଟିର ସଂଗଠନ ଅନୁଯାୟୀ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଯେଉଁମାନଙ୍କର ଏକ ସଂଗଠିତ ନ୍ୟଷ୍ଟି ନଥାଏ ଏବଂ ସେହି କୋଷର ବିଭିନ୍ନ କ୍ରିୟାଗୁଡ଼ିକ ସୁନ୍ୟଷ୍ଟିୟ କୋଷଗୁଡ଼ିକରେ ଅଲଗା ଭାବରେ କାର୍ଯ୍ୟ କରିଥାଏ, ସେମାନଙ୍କୁ ପ୍ରାକ୍ ନ୍ୟଷ୍ଟିୟ ପ୍ରୋକାରିଓଟ୍ସ କୁହାଯାଏ। ଏମାନେ ସବୁ ଏକକୋଷୀୟ ଓ ସମସ୍ତଙ୍କୁ ମନେରା ଶ୍ରେଣୀରେ ଅନ୍ତର୍ଗତ କରାଯାଇଛି। ସେହିପରି ଯେଉଁମାନଙ୍କର ସଂଗଠିତ ନ୍ୟଷ୍ଟି ଅଛି, ସେମାନଙ୍କୁ ସୁନ୍ୟଷ୍ଟିୟ ୟୁକାରିଓଟ୍ସ କୁହାଯାଏ। ଏମାନଙ୍କ ମଧ୍ୟରୁ ଏକକୋଷୀମାନଙ୍କୁ ପ୍ରୋଟିଷ୍ଟା ଶ୍ରେଣୀ ଅନ୍ତର୍ଭୁକ୍ତ କରାଯାଇଛି। ବହୁକୋଷୀୟମାନଙ୍କ ମଧ୍ୟରୁ ଯେଉଁମାନଙ୍କର କୋଷଭିତ୍ତି ଅଛି ଓ ଆଲୋକଶ୍ଳେଷଣ କରିପାରନ୍ତି ନାହିଁ, ସେମାନଙ୍କୁ ଫଞ୍ଜାଇ ଓ ଯେଉଁମାନେ ଆଲୋକଶ୍ଳେଷଣ କରିପାରନ୍ତି, ସେମାନଙ୍କୁ ପ୍ଲାଣ୍ଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ଆଉ କୋଷଭିତ୍ତି ବିହୀନ କୋଷ ଥିବା ଜୀବଗୋଷ୍ଠୀକୁ ଏନିମୋଲିଆ ଶ୍ରେଣୀରେ ସ୍ଥାନିତ କରାଯାଇଛି। ଆଜି ଆମେ ମନେରା, ପ୍ରୋଟିଷ୍ଟା, ଫଞ୍ଜାଇ, ପ୍ଲାଣ୍ଟି ଓ ଏନିମୋଲିଆ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ଏମାନଙ୍କ ନିର୍ଦ୍ଦିଷ୍ଟ ନ୍ୟଷ୍ଟି କିମ୍ବା କୋଷ ଅଙ୍ଗିକା ନଥାଏ। ଏମାନେ ସମସ୍ତେ ଏକକୋଷୀୟ ପ୍ରୋକାରିଓଟ୍। ଏମାନଙ୍କ ମଧ୍ୟରୁ କେତେକଙ୍କଠାରେ କୋଷଭିତ୍ତି ସେଲ୍ ୱାଲ୍ ରହିଥାଏ। ଖାଦ୍ୟ ଗ୍ରହଣ ପ୍ରଣାଳୀ ଦୃଷ୍ଟିରୁ ଏମାନେ ସ୍ୱଭୋଜୀ ଅଟୋଟ୍ରୋପିକ୍ କିମ୍ବା ପରଭୋଜୀ ହେଟେରୋଟ୍ରୋପିକ୍ ହୋଇଥାନ୍ତି। ଉଦାହରଣ ବ୍ୟାକ୍ଟେରିଆ, ନୀଳ ହରିତଶୈବାଳ, ଆନାବେନା, ମାଇକୋପ୍ଲାଜମା ଇତ୍ୟାଦି। ନମ୍ବର 2 ପ୍ରୋଟିଷ୍ଟା। ଏମାନେ ଏକକୋଷୀୟ ୟୁକାରିଓଟ୍। ଏମାନଙ୍କ ନ୍ୟଷ୍ଟି ଓ କୋଷ ଅଙ୍ଗିକା ସହିତ ସିଲିଆ ବା ଫ୍ଲାଜେଲା କିମ୍ବା କୂଟପାଦ ପରି ଚଳନ ଅଙ୍ଗିକା ଲୋକୋମୋଟରି ଅର୍ଗାନ୍ ରହିଥାଏ। ଏମାନେ ସ୍ୱଭୋଜୀ ବା ପରଭୋଜୀ ଅଟନ୍ତି। ଉଦାହରଣ ଏକକୋଷୀ ଶୈବାଳ, ଡାଇଏଟୋମ୍, ପାରାମିସିୟମ୍, ଏମୋବା, ପ୍ଲାସ୍ମୋଡ଼ିୟମ୍ ଆଦି ପ୍ରୋଟୋଜୋଆ। ଏମାନଙ୍କୁ କବକ ମଧ୍ୟ କୁହାଯାଏ। ଏମାନେ ପରଭୋଜୀ। ପଚାସଢ଼ା ଜୈବିକ ପଦାର୍ଥ ଉପରେ ଏମାନେ ନିର୍ଭର କରି ବଞ୍ଚିଥାନ୍ତି। ଏମାନଙ୍କୁ ମୃତୋପଜୀବୀ ମଧ୍ୟ କହନ୍ତି। ଏହି ଜଗତରେ ଏକକୋଷୀ ଇଷ୍ଟ୍ରୁ ଆରମ୍ଭ କରି ବହୁକୋଷୀୟ ଛତୁ ପର୍ଯ୍ୟନ୍ତ ସମସ୍ତ ଫଞ୍ଜାଇ ଅନ୍ତର୍ଭୁକ୍ତ। ଏମାନଙ୍କ ମଧ୍ୟରୁ କେତେକ ଫଞ୍ଜାଇ କିଛି ଆଲ୍ଜି ବା ଶୈବାଳ ସହ ଏକାଠି ବାସ କରୁଥିବାର ଦେଖାଯାଏ। ଫଞ୍ଜାଇ ଓ ଆଲ୍ଜି ଏକାଠି ମିଶି ବସବାସ କରୁଥିବାରୁ ଏମାନଙ୍କର ଜୀବନଯାପନ ପ୍ରଣାଳୀକୁ ସହଜୀବିତା ସିମ୍ବାୟୋସିସ୍ କୁହାଯାଏ। ଏଠାରେ ସବୁଜକଣା ଥିବା ଆଲ୍ଜି ଖାଦ୍ୟ ପ୍ରସ୍ତୁତ କରୁଥିବା ବେଳେ ଫଞ୍ଜାଇ ଜଳ ସଂଗ୍ରହ କରେ। ବହୁକୋଷୀୟ ଓ କୋଷଭିତ୍ତି ବିଶିଷ୍ଟ ଉଦ୍ଭିଦ। ଏମାନେ ସାଧାରଣତଃ ସ୍ୱଭୋଜୀ। ଏହି ଉଦ୍ଭିଦମାନେ ନିଜ ଶରୀରର ପତ୍ର ତଥା ଅନ୍ୟାନ୍ୟ ସବୁଜ ଅଂଶରେ ଥିବା କ୍ଲୋରୋଫିଲ୍ ବା ସବୁଜକଣା ଦ୍ୱାରା ଆଲୋକଶ୍ଳେଷଣ ପ୍ରକ୍ରିୟାରେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। ଉଦାହରଣ ସବୁଜ ଉଦ୍ଭିଦ ଯଥା ପଦ୍ମ, ଚିଙ୍ଗୁଡିଆ ଦଳ, ଏଜୋଲା, ଘାସ, ଆଖୁ, ବରଗଛ ଇତ୍ୟାଦି।
नेक्स्ट एनिमलिया। एनिमलिया कोषभित्ति विहीन बहुकोषीय प्राणी यथा जिया, प्रबाଳ, ମାଛି, ମଶା, ଗେଣ୍ଡା, ସମୁଦ୍ରତାରା ମାଛ, ବେଙ୍ଗ, ସାପ, ପକ୍ଷୀ, ମାଙ୍କଡ଼, ମନୁଷ୍ୟ ଇତ୍ୟାଦି।